ଦିଦି ଚିଡ଼ିଲେ ରାମ ଆସିଲେ। ଦିଦିଙ୍କ ଆଲର୍ଜି ପାଇଁ ଶ୍ରୀରାମ ବିଜେପିରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବୁଝିଲେ ରାଜନୀତିକୁ। ଜୟ ଶ୍ରୀରାମ ନାରା ରାଜନୀତି ନୁହେଁ, ବରଂ ଏକ ସଂସ୍କୃତି। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଦିଦି ମମତାଙ୍କ ଆଲର୍ଜି ଥିବା କଥା ଜାଣିଛନ୍ତି ସମସ୍ତେ। ଜୟ ଶ୍ରୀରାମ ନାରା ଶୁଣିଲେ ଦିଦି ସଭା ଛାଡ଼ି ମଧ୍ୟ ପଳେଇଯିବାର ଦେଖାଯାଇଛି। ଏବେ ନିଜେ ଶ୍ରୀରାମ ଆସିଛନ୍ତି ଦିଦିଙ୍କୁ ଶ୍ରୀରାମ ନାମର ମହତ୍ତ୍ୱ ବୁଝାଇବା ପାଇଁ। ଯେପରିକି ସମସ୍ତେ ଜାଣିଛନ୍ତି, ନିକଟରେ 80 ଦଶକର ଆଇକନିକ ଟେଲିଭିଜନ ଧାରାବାହିକ ରାମାୟଣର ପ୍ରଭୁ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭେଲ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଗୋଭେଲ ପଶ୍ଚିମବଙ୍ଗରେ ଦଳ ପାଇଁ ପ୍ରଚାର କରିବେ ବୋଲି ଦଳ ତରଫରୁ ସୂଚନା ମିଳିଛି। 80 ଦଶକର ଟେଲିଭିଜନ ଧାରାବାହିକ ରାମାୟଣରୁ ଲୋକପ୍ରିୟତା ସାଉଁଟିଥିବା ଅରୁଣ ଗୋଭେଲ ଏବେ ବି ଘରେ ଘରେ ପରିଚିତ। ଏହି ଧାର୍ମିକ ଧାରାବାହିକରେ ଭଗବାନ ରାମଙ୍କର ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭେଲ ନିକଟରେ ନୂଆଦିଲ୍ଲୀରେ ସାଫ୍ରନ୍ ପାର୍ଟିରେ ଯୋଗ ଦେବା ପରେ ଗଣମାଧ୍ୟମକୁ ସମ୍ବୋଧିତ କରି ଅରୁଣ ଗୋଭେଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପୂର୍ବରୁ ସେ ରାଜନୀତି ପ୍ରତି ଆକୃଷ୍ଟ ନଥିଲେ, କାରଣ ସେ ରାଜନୀତିକୁ ବୁଝିପାରୁନଥିଲେ। କିନ୍ତୁ ଯେବେଠାରୁ ପ୍ରଧାନମନ୍ତ୍ରୀ ମୋଦି ଦେଶର ନେତୃତ୍ୱ ନେଇଛନ୍ତି, ସେବେଠାରୁ ରାଜନୀତିର ସଂଜ୍ଞା ବଦଳି ଯାଇଛି। ଯାହା ତକ୍ ରାଜନୀତି କା ପ୍ରଶ୍ନ ହେ, ରାଜନୀତି କି ପରିଭାଷା ପହେଲେ କୁଛ ଔର ହୁଆ କରତି ଥି ଭାରତୀୟ ଜନତା ପାର୍ଟି କେ ଆନେ ସେ ପହେଲେ। ମେରେ ହିସାବ ସେ ରାଜନୀତି କୋ ମୈଁ ବହୁତ ଷ୍ଟେଟସ କି ଚିଜ ନହିଁ ମାନତା ଥା। ମ୍ୟାମ ସରି, ମୈଁ ଯୋ କହ ରହା ହୁଁ ସର, ଦିଲ ସେ କହ ରହା ହୁଁ ବିଲକୁଲ, କି ମୁଝେ ବହୁତ ନହିଁ ସମଝ ମେ ଆତି ଥି ୟେ ବାତ। ଲେକିନ ଜବ ସେ ଶ୍ରୀ ନରେନ୍ଦ୍ର ମୋଦି ନେ वो उनका नेतृत्व मिला है और उन्होंने इस देश को संभालने की संभाला है, जब से तब से जो परिभाषाएं बदली हैं राजनेताओं की, राजनीतिक पार्टियों की, उनके आचार विचार, उनके कर्मों की, उनकी सोच की, उनके प्रेजेंटेशन की, उनके प्रोजेक्शन की, उससे ये सारी परिभाषाएं बदल गई हैं। तो इसलिए अब वो बात जो पहले थोड़ी ऐसे लगती थी, अब ऐसे लगती है। तो ये है राजनीति अब। और मैं, जिसे अगर सभी सही शब्दों में पहले राजनीति कहा जाता था, वो मुझे आती नहीं है। मैं आपको सच बताऊं, मैं एक बहुत स्ट्रेट लाइन चलने वाला इंसान हूं। मेरे दिल दिमाग में जो आ जाता है मैं वो कर लेता हूं। और मैं यहां राजनीति के लिहाज से नहीं हूं, मैं यहां अपनी कर्तव्य नीति के लिहाज से हूं। यहां छोड़ा जय श्रीराम नारा प्रति पश्चिमबंग मुख्यमंत्री ममता बनर्जी का एलर्जी भाव देखिबा परे ସେ ବିଜେପିରେ ଯୋଗ ଦେବାକୁ ମନସ୍ଥ କରିଛନ୍ତି ବୋଲି ରାମ ଉର୍ଫ ଅରୁଣ ଗୋଭେଲ କହିବା ସହିତ ଜୟ ଶ୍ରୀ ରାମ ନାରାକୁ ଅପମାନ କରିଥିବା ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ଅରୁଣ ଗୋଭେଲ କହିଛନ୍ତି, ଜୟ ଶ୍ରୀରାମ କହିବାରେ କିଛି ଭୁଲ ନାହିଁ, ମମତା ବାନାର୍ଜୀ ଜୟ ଶ୍ରୀରାମ ନାରା ପ୍ରତି ଆଲର୍ଜି, କିନ୍ତୁ ଏହା ଏକ ରାଜନୈତିକ ସ୍ଲୋଗାନ ନୁହେଁ, ଏହା ଏକ ସଂସ୍କୃତି। ତେବେ ରାମ ବା ଅରୁଣ ଗୋଭେଲଙ୍କ ଯୋଗଦାନ ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ଯାତ୍ରାକୁ ସଫଳ ରୂପରେଖା ଦେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।